ତ ଦେଖନ୍ତୁ ରାନି ପଣ୍ଡାଙ୍କର ନମ୍ବର ହେଲା ଭାଇରାଲ ଆଉ ତାଙ୍କୁ ବହୁତ ଫୋନ ଫୋନ ସବୁ ଯାଉଛି ଆଉ ପିଲା ଲୋକମାନେ ଯେଉଁମାନଙ୍କ ପାଇଁ ନମ୍ବର ମିଳିଛି ସେମାନେ ବହୁତ କଲ୍ ବଗେରା କରୁଛନ୍ତି ଆଉ ଫୁଲ୍ ଭିଡ଼ିଓରେ ଦେଖନ୍ତୁ ରାଣୀ ପଣ୍ଡା ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ଆମର ଓଡ଼ିଶାବାସୀଙ୍କୁ ପ୍ଲସ୍ ତାଙ୍କ ନମ୍ବର ବଗେରା ସେସବୁ ଲିକ୍ ହେଇଛି କି ନାହିଁ ସେସବୁ ବିଷୟରେ ସେ କହୁଛନ୍ତି ଆପଣମାନେ ଫୁଲ୍ ଦେଖନ୍ତୁ। ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। କହିବାର ତାତ୍ପର୍ଯ୍ୟ ହେଇକି ଯେ ଆପଣମାନେ ମୋର ପର୍ସନାଲ ନମ୍ବର କୋଉଠୁ ପାଇ ବାରମ୍ବାର ଫୋନ କରିବା, ମେସେଜ କରିବା, ମୋତେ ଡିଷ୍ଟର୍ବ କରିବା, ଆପଣମାନଙ୍କୁ ଏଇଟା କ'ଣ ଭଲ ଲାଗୁଛି? ମୁଁ ଗୋଟେ ଝିଅଟେ, ମୋର କିଛି ବ୍ୟକ୍ତିଗତ କଥା ଅଛି। ଆପଣମାନେ ଯଦି ମୋତେ ବାରମ୍ବାର ବିନା କାରଣରେ ଫୋନ କରିବେ, ଡିଷ୍ଟର୍ବ କରିବେ, ମୁଁ ବହୁତ ହଇରାଣ ହଉଛି। ମୁଁ କୋଉଠି କୋଉ କାମରେ ବ୍ୟସ୍ତ ଥିବି, କୋଉଠି ଖାଉଥିବି, ଶୋଇଥିବି, କ'ଣ କରୁଥିବି, କୋଉ ଟେନସନରେ ଥିବି, ଆପଣମାନେ ଏତେ ମାତ୍ରାରେ ଯୋଉ ବାରମ୍ବାର ଫୋନ କରି ମେସେଜ କରି ଆପଣମାନେ ଯୋଉ ଡିଷ୍ଟର୍ବ କରୁଛନ୍ତି, କାହିଁକି କରୁଛନ୍ତି? ଆପଣମାନଙ୍କର ବିବେକ ବିଚାର ଶକ୍ତି ଅଛି ତ? ଭଲ ପାଇବା ହୃଦୟରୁ ଆସେ। ଆପଣମାନେ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଆନ୍ତୁ ଆଜ୍ଞା। ଆପଣମାନେ ବାରମ୍ବାର କଲ କରି ମେସେଜ କରି ଏମିତି ଡିଷ୍ଟର୍ବ କରିବାର ମାନେ କ'ଣ? ଆପଣ ଅନ୍ୟ ସେଲିବ୍ରିଟି ମାନଙ୍କୁ ଏମିତି ଫୋନ କରି ମେସେଜ କରି ଡିଷ୍ଟର୍ବ କରୁଛନ୍ତି? ମୁଁ ହଇରାଣ ହଉଛି, ମୋର ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରେସର ପଡୁଛି, ହାମ୍ପର ହଉଛି ମୋର। ମୁଁ କୋଉ କାମରେ ବ୍ୟସ୍ତ ଥିବି, ଆପଣମାନେ ବାରମ୍ବାର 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 କଲ କରି ମେସେଜ କରି ମୋତେ ହଇରାଣ କରୁଛନ୍ତି। ଆପଣମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଡ଼ ତଳେ ପଡି ହାତ ଯୋଡ଼ି ଅନୁରୋଧ କରି ନେହୁରା ହେଇକି ନିବେଦନ କରୁଛି ଆଜ୍ଞା। ମୋ ନମ୍ବର ଆପଣମାନେ ଯୋଉଠୁ ବି ପାଉଛନ୍ତି, ମୋତେ ଫୋନ କରି ମେସେଜ କରି ଡିଷ୍ଟର୍ବ କରନ୍ତୁ ନାହିଁ, ଦୟାକରି ଆପଣମାନଙ୍କୁ କହୁଛି। ଏ ଦୁନିଆଟା ବହୁତ ଛୋଟ, କୋଉଠି ନା କୋଉଠି ଆମେ ଦେଖା ହେଇପାରିବା। ଆପଣମାନେ ଯୋଉ କହୁଛନ୍ତି ରାଣୀ ପଣ୍ଡାକୁ ଆମେ ଆପଣଙ୍କ ଫ୍ୟାନ, ଫ୍ୟାନର ଅର୍ଥ ଆପଣମାନେ ଜାଣିଛନ୍ତି? ଶୁଭ ଚିନ୍ତକ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋର ଭଲ ମଙ୍ଗଳ କାମନା କରନ୍ତୁ, ନାହିଁକି ଆପଣମାନେ ମୋତେ ଫୋନ କରିକି ଅଯଥାଟାରେ କିଛି କଥା ନଥିବା ଆପଣମାନେ ଫୋନ କରିକି